କଥାରେ ଅଛି, ଜୀବନରେ ସଫଳତା ପାଇବା ପାଇଁ ହେଲେ ପରିଶ୍ରମ କରିବା ପାଇଁ ପଡ଼େ, ଆଉ ପରିଶ୍ରମର ଫଳଟା ସବୁବେଳେ ମିଠା ହେଇଥାଏ। ତ ଆସନ୍ତୁ ଆଜି ଆମେ ସେଇଭଳିଆ ଜଣେ ବ୍ୟକ୍ତିଙ୍କ ସହିତ ବା ଷ୍ଟୁଡେଣ୍ଟଙ୍କ ସହିତ ଆମେ କଥା ହେବା, ଯିଏକି ରିସେଣ୍ଟଲି ସଫଳତା ପାଇଛନ୍ତି SBI କ୍ଲବ 2021। କ୍ଲିଅର? ତ ଆସନ୍ତୁ କଥା ହେବା। କୁହନ୍ତୁ ଆପଣଙ୍କ ଡିଟେଲ୍ସ। କୁହନ୍ତୁ ସାର୍, ମୋ ନାଁ ଜିତେନ୍ଦ୍ର ସାମଲ, ମୁଁ ଯାଜପୁରରୁ ବିଲଙ୍ଗ କରେ। ମୁଁ ଏକାଡେମୀରେ ମୁଁ ବ୍ୟାଚଲର୍ ଅଫ୍ କମର୍ସ କରିଛି। ମୁଁ ଭାନିକ ଜଏନ୍ କରିଥିଲି 2018। ଆଜ୍ ଏ ବ୍ୟାଙ୍କିଂ ଷ୍ଟୁଡେଣ୍ଟ ଭାନିକରେ ସବୁ ଭଲ ମ୍ୟାଟେରିଆଲ ପ୍ରୋଭାଇଡ଼ କରନ୍ତି, କ୍ଲାସ୍ ଟାଇମ୍ ଟୁ ଟାଇମ୍ ହୁଏ। ଆଉ ଭାନିକର ସବୁଠୁ ବହୁତ ଭଲ ମୋତେ ଲାଗେ ଷ୍ଟଡି ଏନ୍ଭାରମେଣ୍ଟ, ବହୁତ ଭଲ ଲାଗେ। କ୍ଲାସରୁମ୍ ଭିତରେ ଆପଣ କେବେ ଡିଷ୍ଟ୍ରାକ୍ଟ ହେବେନି। ଆଉ ଭାନିକର ଅନଲାଇନ୍ ଟେଷ୍ଟ ବହୁତ ଭଲ ଦିଅନ୍ତି, ଯୋଉଟାକି ବହୁତ ହେଲ୍ପ କରିବ ଏକ୍ସାମରେ, ରିଅଲ ଏକ୍ସାମ ସହିତ ମ୍ୟାଚ୍ କରେ। ଓକେ, ଦେନ୍ ଆପଣ ବାଣିକ ବିଷୟରେ କୋଉଠୁ ଜାଣିଲେ? ବାଣିକ ମୋର ଜଣେ ସିନିୟର ଭାଇ ଥିଲେ, ଯିଏକି ମୋର ଯେତେବେଳେ ଗ୍ରାଜୁଏସନ ସରିଲା, ସେଇ ଇୟରରେ ସେ SBI PO କ୍ଲିୟର କରିଥିଲେ। SBI PO, ସେ ବି ବାଣିକର ଷ୍ଟୁଡେଣ୍ଟ? ସେ ବାଣିକର ଷ୍ଟୁଡେଣ୍ଟ। ଓକେ, ତ ସେ ଭାଇ ମୋତେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି କୋଉଠି କରିଲେ ମାନେ କୋଚିଂ ନେଲେ ଭଲ ହବ, ତ ସେ ଭାଇ ମୋତେ ସଜେଷ୍ଟ କଲେ କି ତମେ ବାଣିକରେ ଜଏନ୍ କର। ତାପରେ ମୁଁ ଘରେ କନସଲ୍ଟ କରିକି ବାଣିକ ଜଏନ୍ କରିଥିଲି। ବାଣିକ ଜଏନ୍ କରିଥିଲେ? ବାଣିକ କେବେ ଆପଣ ଜଏନ୍ କରିଥିଲେ? 2018। 18 ଜଏନ୍ କରିଥିଲେ, ଦେନ୍ ଆପଣ 2021 SBI କ୍ଲବ ଇଏ ପାଇଲେ। ଦେନ୍ ଯୋଉ ବାଣିକର କ୍ଲାସରୁମ୍ ଯୋଉ ଅଛି ଆମର, ତ ତା ବିଷୟରେ କିଛି କହିବେ କି, ଯୋଉଟା କି ଆପଣ କି କେମିତି ବାଣିକରେ ପଢ଼ାଉଥିଲା, ଯୋଉଟା କି ଆପଣଙ୍କୁ ହେଲ୍ପଫୁଲ ହେଲା ଆପଣଙ୍କ ସକ୍ସେସ ପାଇଁ, ବା ଆପଣଙ୍କ ଆମର ଯୋଉ ଷ୍ଟଡି ମେଟେରିଆଲ ରହିଲା, ତ ତା ଉପରେ କିଛି କହିବେ? ହଁ, ଭାନିକରେ ମୋତେ ଗୋଟିଏ ଜିନିଷ ବହୁତ ବଢିଆ ମାନେ ଆଟ୍ରାକ୍ଟ କରେ କି ଏଠି ଡେଲି ଷ୍ଟଡି ମେଟେରିଆଲ ଦିଆଯାଏ, ଡେଲି କୁଇଜ ଯୋଉଟା ଆମର ପ୍ରୋଭାଇଡ ହଉଛି, ଡେଲି କୁଇଜ ଆମେ ପ୍ରୋଭାଇଡ କରୁଛୁ। ହଁ, ଡେଲି କୁଇଜ ପ୍ରୋଭାଇଡ କରନ୍ତି, ଆଉ ଡେଲି କରେଣ୍ଟ ଆଫେୟାର ବି ଦିଅନ୍ତି, ଯୋଉଟା ଆପଣଙ୍କୁ ମାନେ ଆଉ କୋଉ ସାଇଡ୍ କୁ ଯିବାକୁ ପଡ଼ିବନି, ମାନେ ଏଇଠି ସବୁ ସବୁତକ ମିଳିଯାଏ, ମାନେ ପ୍ରାକ୍ଟିସ ବି ହେଇଯିବ। କେତେବେଳେ ଆମେ କ୍ଲାସ ନଉଥାନ୍ତି ସେତେବେଳେ ଆମେ ଏତେ ଭଲସେ ଜାଣିନଥାନ୍ତି, ଆମେ ବେଶୀ କ୍ଲିୟର ହେଇନଥାଏ, ତ ଆମେ ସେତେବେଳେ ଟେଷ୍ଟ ସିରିଜ ତ ପରଚେଜ କରିନଥାନ୍ତି। ତ ଏଇ ଯୋଉ ଡେଲି କୁଇଜ ଆସେ, ମାନେ ଆପଣଙ୍କର ଯେତିକି ପଢା ହେଇଛି ସେଇ ଅନୁସାରେ ଆପଣଙ୍କୁ ସେଇ ଲେଭେଲର କ୍ୱେଶ୍ଚିନ୍ ଦିଆଯାଏ, ତ ସେଗୁଡ଼ା ବହୁତ ହେଲ୍ପଫୁଲ ହୁଏ। ଆଉ ବାଣିକରେ କ୍ଲାସରୁମ୍ରେ ପିଲା ଅଧିକ ଥାନ୍ତି, କିନ୍ତୁ ଆମର ଏଠି ମାଇକ୍ରୋଫୋନ୍ ମାଇକ୍ ହିସାବରେ ପଢ଼ାଯାଏ, ତ ଫୁଲି ଆସିଥାଏ, ତ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଟିଚର ମାନେ ଆପଣଙ୍କ ସହିତ କେମିତି କମ୍ୟୁନିକେଟ୍ କରୁଥିଲେ, ବା ଯଦି ଆପଣଙ୍କ କ୍ଲାସରେ ଯଦି ଡାଉଟ୍ ରହୁଥିଲା, ତ ଆପଣ କେମିତି ଟିଚର ମାନଙ୍କୁ ପଚାରୁଥିଲେ, ବା ବାଣିକରେ ଯୋଉ ଟିଚର ମାନେ ଅଛନ୍ତି ସେମାନେ ଆପଣଙ୍କୁ କେମିତି ହେଲ୍ପ କରିଥିଲେ? ବାଣିକରେ ଜେନେରାଲି କ୍ଲାସ 2 hour ରହିଥାଏ, ତ ଫାର୍ଷ୍ଟ 1 hour ପୁରା ପଢ଼ାଯାଏ, ତ ନେକ୍ସଟ 30 minutes 45 minutes ଏମିତି, ଯୋଉଟାକି ଆପଣଙ୍କୁ କ୍ଲାସ ୱାର୍କ କରାଯାଏ, ଗୋଟେ କ୍ଲାସ ୱାର୍କ ପରେ ତାପରେ ଆସାଇନମେଣ୍ଟ ଆଉ କ୍ଲାସ ଟେଷ୍ଟ ଗୋଟେ କରାଯାଏ, ତାପରେ ଲାଷ୍ଟକୁ ସାର୍ ରୁହନ୍ତି। ମାନେ ଆପଣ ଯଦି ନାହିଁ ଆପଣଙ୍କର ଡାଉଟ୍ କିଛି, ଆପଣ ଯାଇପାରନ୍ତି, କିନ୍ତୁ ଆପଣ ଯଦି କିଛି ଡାଉଟ୍ ଅଛି ତ ଆପଣ ଯାଇକି ଡାଇରେକ୍ଟ ସାର୍ଙ୍କୁ ମିଟ୍ କରିକି ଆପଣ କରିପାରନ୍ତି। ମୁଁ ବହୁତ ଦେଖିଛି ବି ସାର୍ ବହୁତ କୋଅପରେଟିଭ ଥାନ୍ତି, ଇଭିନ୍ ମୋତେ ତାଙ୍କ କ୍ୟାବିନ୍କୁ ବି ଡାକିକି ବହୁତ ଥର ପର୍ସନାଲି ବି ମୋତେ ବୁଝେଇଛନ୍ତି, ତ ସେଇଟା ଏଠି କୋଅପରେଟିଭ ବହୁତ ଥାନ୍ତି ସବୁ ଫାକଲ୍ଟି ଏଠି। ଦେନ୍ ଯୋଉ ବାଣିଜ୍ୟ ଯୋଉ ବୁକ୍ ଆପଣଙ୍କୁ ପ୍ରୋଭାଇଡ୍ କରୁଛି, ସେ ବୁକ୍ ଆପଣଙ୍କୁ କେତେ କ'ଣ ହେଲ୍ପ କରିଥିଲା ଏକ୍ସାମ କ୍ୱାଲିଫାଏ କରିବା ପାଇଁ? ମାନିକ ତ ବହୁତ ସାରା ବହୁତ ମ୍ୟାଟେରିଆଲ ମାନେ ପୁରା ଭାଷ୍ଟ ମ୍ୟାଟେରିଆଲ ପ୍ରୋଭାଇଡ୍ କରେ ଆପଣଙ୍କୁ, A to Z ସବୁତକ ଆପଣଙ୍କୁ ମିଳିଯିବ ସେଇଠି। ଆପଣ ଯେତେବେଳେ କ୍ଲାସ କରୁଥିବେ ଆପଣ ସେ ବୁକ୍ରୁ କରନ୍ତୁ, ଆଉ ଯେତେବେଳେ କ୍ଲାସ ଆପଣଙ୍କୁ ଓଭର ହେଇଯିବ ତ ଆପଣ ବୁକ୍ ଅଲରେଡି କଭର ହେଇଯାଇଥିବ, ତ ସେତେବେଳେ ଆପଣ ଡାଇରେକ୍ଟ ଜଏନ୍ କରିପାରିବେ ଅନଲାଇନ୍ ଟେଷ୍ଟକୁ। ଆଉ ସେତେବେଳେ ଆପଣ ଅନଲାଇନ୍ ଟେଷ୍ଟ ଦେଲେ ତ ଆପଣ ରିଅଲ ଟାଇମ୍ ଏକ୍ସାମରେ ଯେମିତି ଯେମିତି ଫେସ୍ କରନ୍ତି, ତ ସେଇଟା ଆପଣଙ୍କୁ ଆସିବ କୋଉ ଏକ୍ସାମ କୋଉ ସେକ୍ସନରୁ ଅଧିକ ମାର୍କ ଆସୁଛି, କୋଉ ସେକ୍ସନରୁ କମ୍ ଆସୁଛି, କୋଉଟାର ଅଧିକ ୱେଟେଜ୍ ରହୁଛି, ତ ସେଇ ଅନୁସାରେ ଆପଣ ଜାଣିପାରିକି ଆପଣ ପଢ଼ିପାରିବେ। ତ ବୁକ୍ରେ ସବୁ ମାନେ କଭର କରାଯାଇଥାଏ ଜେନେରାଲି। ଓକେ, ଦେନ୍ ଏବେ ବି ଆପଣ, ମୋ ନଲେଜରେ ଅଛି ଆପଣ ଏବେ ବି ଗୋଟେ କ୍ୱାଲିଫାଏ କରିଛନ୍ତି ରିସେଣ୍ଟଲି କୋଉ ଗୋଟେ ଏକ୍ସାମ? ଆଜ୍ଞା, ତ IDBI ଇଣ୍ଟରଭ୍ୟୁ ମୁଁ ଦେଇଛି, ଇଣ୍ଟରଭ୍ୟୁ ବହୁତ ଭଲ ଯାଇଛି, ଆଉ ଆମର ମେନ୍ ଏକ୍ସାମରେ ବି କଟ୍ ଅଫ୍ ଠାରୁ 20 marks ଅଧିକା ଅଛି, ତ ହୋପ୍ କି ସେଇଟା ବି କ୍ଲିଅର ହେଇଯିବ। ଆଉ ଏବେ ଆଗକୁ ବି SBI ଅଛି, ଯୋଉଟାକି ମୁଁ ପ୍ରିଭିୟସ୍ ଇୟର ଇଣ୍ଟରଭ୍ୟୁରୁ 2 mark ପାଇଁ କଟିଯାଇଥିଲି, SBI ବି ଅଛି, ହୋପ୍ କି SBI ବି ମୁଁ ଆଗକୁ କ୍ଲିଅର କରିବି। ଦେନ୍ କଂଗ୍ରାଚୁଲେସନ୍ ଫର୍ ୟର ସକ୍ସେସ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍।